जय जगन्नाथ सामने ସବୁ ପଖାଳ ଖାଇବା। ଆଜି ଆଇଟମ୍ କରୁଛି ଟମାଟୋ, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ପିଆଜ। ଏଇ ଟିକେ ମନ ହେଲା ଆଉ ପଖାଳ ଟିକେ ଖାଇବା ଆଉ। ରାତି ବାସି ପଖାଳ ଥିଲା ଟିକେ ପଖାଳ ଟିକେ ମାରିଦେବା, ତାପରେ ଯିବା ଡ୍ୟୁଟି କି। ଟିକେ ଖାଇବେ ଯଦି ଆସନ୍ତୁ ପ୍ରଭୁ। ଆପଣଙ୍କୁ ପଖାଳ ଭଲ ଲାଗେ? କମେଣ୍ଟ କରି ଜଣାନ୍ତୁ। बाहर तो पखाल मिलून कौन कर निजे बने खाते हो। भारी टेस्टी। प्याज, कच्चा लगा, टमाटो, ओह बहुत बढ़िया। आज सोमवार से नॉनवेज किसी नहीं। ठीक है रही।